ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଏମିତି ଜଣେ ଅଭିନେତ୍ରୀ ନୂଆ କରି ଯାତ୍ରା ମଞ୍ଚରେ ପାଦ ଦେଇଛନ୍ତି ସତ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଥିଏଟର ହଉ ଅବା ଟିଭି ପରଦା, ଅନେକ ମଞ୍ଚରେ ଅଭିନୟ କରିଛନ୍ତି, ଅନେକ ମଞ୍ଚରେ ବହୁତ ଆଦର ପାଇଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ କଥା, ନୂଆ କରି ଯାତ୍ରା ଅନୁଷ୍ଠାନ ଗଢ଼ି ତୋଳିଥିବା ମଞ୍ଚଶ୍ରୀ ମହୋଦଧି ମଞ୍ଚରେ ମୁଖ୍ୟ ନାୟିକା ଭାବରେ ଅଭିନୟ ଦର୍ଶକଙ୍କ ମନ କିଣୁଛନ୍ତି ଅଛନ୍ତି ମାମୁନ ମ୍ୟାଡ଼ାମ। ସିଧାସଳଖ ସ୍ୱାଗତ କରିବା। କ'ଣ ଥିଲା, ଯାତ୍ରାକୁ କେମିତି ଆସିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମଞ୍ଚଶ୍ରୀ ମହୋଦଧି ମଞ୍ଚରେ ରାତି ସାରା ଦର୍ଶକକୁ କନ୍ଦେଇ କନ୍ଦେଇ ବେଦମ କରୁଛନ୍ତି ମ୍ୟାଡ଼ାମ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମାମୁନି ସିଂ। ଯାତ୍ରା ଲାଇନରେ ମୋତେ ମାମୁନ ନାଁରେ ଜାଣିଛନ୍ତି। ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ମୁଁ ଏମିତି ଆଗକୁ ବଢ଼େ ଆଉ ମଞ୍ଚେଶ୍ୱର ମହୋଦଧିର ନାଁ ଉନ୍ନତି କରେ। ଅନେକ ପରଦାରେ ଆପଣ ମଧ୍ୟ ଅଭିନୟ କରିଛନ୍ତି, ସେଠି ଲାଇଟ୍ କ୍ୟାମେରା ଆକ୍ସନ୍, ଏଠି କିନ୍ତୁ ଡାଇରେକ୍ଟ ଟେକ୍ ଦର୍ଶକଙ୍କୁ ସାମ୍ନା କରୁଛନ୍ତି। ପ୍ରଥମ ଥର ପାଇଁ ଯାତ୍ରାକୁ ମୁଁ ଆପଣ ଏଣ୍ଟ୍ରି ମାରିଛନ୍ତି ଏଇ ବର୍ଷ ବୋଧେ ଫାଷ୍ଟ? ଆଜ୍ଞା, ନିହାତି ଫାଷ୍ଟ। ମୁଁ ସୁଟିଂ ଲାଇନ୍ରେ କାମ କଲାବେଳେ ଲାଇଟ୍ କ୍ୟାମେରା ଆକ୍ସନ୍ କହିଲେ ମାନେ ଆମେ ଯାଉଥିଲୁ, ରୋଲ୍ କରୁଥିଲୁ। ଏଠି ଡାଇରେକ୍ଟ ଯାଇ କରୁଛି, ତ ଦର୍ଶକମାନେ ମୋ ରୋଲ୍କୁ ଦେଖି କ'ଣ କାନ୍ଦୁଛନ୍ତି କି ହସୁଛନ୍ତି, ମୁଁ ସେଇଟା କହିପାରିବିନି। ମୁଁ ପେଣ୍ଡାଲ ଉପରେ କରୁଛି, ସେମାନେ ତଳେ ବସିକି ଦେଖୁଛନ୍ତି, ତ ସେତକ ମୁଁ ଜାଣିପାରୁନି ସେ କାନ୍ଦୁଛନ୍ତି କି କ'ଣ କରୁଛନ୍ତି। କିନ୍ତୁ ମୁଁ ମୋର ଫୁଲ୍ ପରଫର୍ମାନ୍ସ ଦେଉଛି, ତେଣୁ ତାଙ୍କର କ'ଣ ଆସୁଛି, ଆମେ ମାନେ ପ୍ଲେ ସାରି ସାରିଲା ପରେ ସେ ସକାଳେ ଆମକୁ ଜଣାଉଛନ୍ତି କି ଭଲ ହେଇଛି କି ଖରାପ ହେଇଛି। ପରିବାର କେତେ ସହଯୋଗ ଅଛି, ଖାସ କରି ପୁଣି ଯାତ୍ରା ଅଭିନେତ୍ରୀ ହେବାକୁ ଇଚ୍ଛା ପ୍ରକାଶ କଲେ, ଯାତ୍ରାକୁ ଆସିବାର କ'ଣ ରହିଛି ରହସ୍ୟ? ଯାତ୍ରା, ମୁଁ ଯେତେବେଳେ ମୋ ବାବାଙ୍କ ସାଙ୍ଗରେ ଯାତ୍ରା ଦେଖିବାକୁ ଯାଏ ଛୋଟବେଳୁ, ମୋର ଗୋଟେ ଇଚ୍ଛା ଥିଲା, ମୁଁ ଏମିତି ପେଣ୍ଡାଲ ଉପରେ କେବେ କରିବି, ମୋର କେବେ ଆସିବ, ମାନେ ମୋତେ ଲୋକ ଦେଖିବେ, ମୁଁ ଲୋକଙ୍କୁ ଦେଖିବି। ତ ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା। ମୋର ବେସିକାଲି ଗୋଟେ ମାନେ ମ୍ୟାଜିକ୍ର ମୋମେଣ୍ଟ ଥିଲା କି ଯେଉଁ ଯାତ୍ରାରେ ଯେଉଁ ସିନ୍ ଚେଞ୍ଜ ହୁଏ, ସିନ୍ରେ ଯାଇକି ସାଙ୍ଗେ ସାଙ୍ଗେ ଡ୍ରେସ୍ କିଆ ଶାଢ଼ୀ ଯାହା ବି ଚେଞ୍ଜ କରିକି ଆସନ୍ତି, ମୋତେ ସେଇଟା ବେଶୀ ଭଲ ଲାଗେ ଦେଖିବା ପାଇଁ। ତାପରକୁ ମୋର ଛୋଟବେଳୁ ବହୁତ ସ୍ୱପ୍ନ ଥିଲା ମୁଁ ଯାତ୍ରା ମଞ୍ଚରେ ଆସି ଯାତ୍ରା କରେ। ଅନେକ ସୁଟିଂ କରିଛି, ଓଟିଭି, ଅର୍ଗସ୍, ଏଥିରେ ବି କରିଛି। ତ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଯାତ୍ରା ମଞ୍ଚରେ କେବେ ଆସି ପାଦ ଦେବି, କେବେ ରୋଲ୍ କରିବି। ଆଉ ସେ ସ୍ୱପ୍ନଟା ବି ଧୀରେ ଧୀରେ ପୂର୍ଣ୍ଣ ହେଇଗଲା। ମୁଁ ଆସି ଯାତ୍ରା କଲି, ଲୋକଙ୍କୁ ମୋର ଅଭିନୟ ମୁଁ ଦେଖେଇ ପାରିଲି। ତ ମୋତେ ଲାଗୁଛି ମୁଁ ଯେତିକି ବି କରୁଛି, ତ ଲୋକଙ୍କୁ ସେଥିରେ ଖୁସି ଦେଇପାରୁଥିବି କି କ'ଣ, ମୁଁ ସେଇଟା ଜାଣିପାରୁନି। ତ ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରୁଛି। ଯେଉଁ ଦର୍ଶକମାନେ ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଖୁବ୍ କମ୍ ଦିନ ମଧ୍ୟରେ ଆପଣ ଦର୍ଶକଙ୍କ ମନ କିଣିଛନ୍ତି। ଆମେ ଯାହା ଦେଖିଲୁ ଗତକାଲି ରାତିରେ ମଧ୍ୟ ଯେଉଁ ନାଟକ ପରିବେଷଣ ହେଉଥିଲା, ରାତି ସାରା ଦୁଃଖ ଭରା ଚରିତ୍ରରେ ଦର୍ଶକଙ୍କୁ କ'ଣ ଦେଇଛନ୍ତି। ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ତାଳି ମଧ୍ୟ ଦେଉଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ? ନାଇଁ, ତାଙ୍କୁ ଆଉ କ'ଣ ବାର୍ତ୍ତା ଦେବି? ତ ମୁଁ ଏତିକି, ମୋର ଯଦି ବି କହୁଛି ଅଭିନୟରେ ଭୁଲ ଭଟକା ହେଇଯାଉଛି, ତ ମୋତେ କହି ବି ପାରିବେ। ତ ମୁଁ ତ ଯେତିକି ଯାହା ଦେଉଛି ମୋ ଆଡ଼ୁ, ତ ମୁଁ 100% ଦେଉଛି କି ନାହିଁ ମୁଁ ଏଇଟା କହିପାରିବିନି, ସେଇଟା ଆପଣମାନେ ଦେବେ। ଆଜି ଆମ ସହିତ ଥିଲେ ସିଧାସଳଖ ନବାଗତ ନାୟିକା ତଥା ଟେଲି ଜଗତ ହଉ, ପରଦା ପଛରେ ହଉ ଅବା ପରଦାରେ ହଉ, ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି। ନୂଆ କରି ଗଢ଼ି ଉଠିଥିବା ମଞ୍ଚଶ୍ରୀ ମହୋଦଧି ମଞ୍ଚରେ ନିଖୁଣ ଭାବରେ ଅଭିନୟ ଜାରି ରଖିଛନ୍ତି। ସିଧାସଳଖ ପ୍ରତିକ୍ରିୟା ରଖିଲେ ମାମୁନ ମ୍ୟାଡ଼ାମ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଆଗାମୀ ଯାତ୍ରା ଜୀବନ ସଫଳ ହେଉ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଥରଟେ ହେଉ ପଛେ ନିଶ୍ଚୟ ଭାବରେ ଆସିବେ, ମଞ୍ଚଶ୍ରୀ ମହୋଦଧିର ନାଟକ ଦେଖିବେ, ଅଭିନୟ ଦେଖିବେ, ମତାମତ ଦେବେ। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।